ଯଦି ଆପଣଙ୍କ ଘରେ ମଧ୍ୟ ତୁଳସୀ ଗଛ ଅଛି, ତେବେ କେବଳ ବୁଧବାର ଦିନ କାହାକୁ ନ ଜଣାଇ ଚୁପଚାପ ଏହି ଦୁଇଟି କାମ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଯେତେ ବି ନଜର ଦୋଷ କିମ୍ବା କୌଣସି ଦୋଷ ଥାଉ ନା କାହିଁକି, ତାହା ଆପଣଙ୍କ ପରିବାରର କେବେ ବି କିଛି କ୍ଷତି କରିପାରିବ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ସବୁବେଳେ ବଜାୟ ରହିବ। ସକାଳୁ ସ୍ନାନ କରିବା ପରେ ତୁଳସୀ ମାତାଙ୍କ ସାମ୍ନାରେ ଠିଆ ହୋଇ "ଓମ୍ ନମଃ ଭଗବତେ ବାସୁଦେବାୟ" ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାପରେ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମନରେ ଗୋଟିଏ ଇଚ୍ଛା ମାଗି ନିଅନ୍ତୁ। ତୁଳସୀ ମାତାଙ୍କର ସେହି ଇଚ୍ଛାକୁ ପୂରଣ କରିବାର ଶକ୍ତି ରହିଛି। ଦ୍ୱିତୀୟ ଉପାୟ, ତୁଳସୀ ଗଛ ତଳେ ଅଳ୍ପ କଞ୍ଚା ଚାଉଳ ଏବଂ ହଳଦୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ସେହି ସମୟରୁ ହିଁ ଶେଷ ହେବାକୁ ଲାଗେ। ବାସ୍, ବୁଧବାର ଦିନ ଏଇ ଦୁଇଟି ଉପାୟ କରିଦିଅନ୍ତୁ। ତାପରେ କୌଣସି ବି ଦୋଷ, ବାଧା କିମ୍ବା ନଜର ଆପଣଙ୍କ ପରିବାର ପାଖକୁ ମଧ୍ୟ ଆସିପାରିବ ନାହିଁ ଏବଂ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ସବୁବେଳେ ବଜାୟ ରହିବ। ଯଦି